କଟକ ନେଇକି ଯାଉଛନ୍ତି କଣ ଇଏ କରିବେ ତାଙ୍କର କଣ କରନ୍ତି ତୁ ଯଦି ଆଜି ମତେ ନ ଧରିପାରିଲ ମୁଁ ମଲି ତୁ କଟକ ଦେହ ଯାହା ହଉଛି ଜାଣିନୁ ଭିତରେ ଯାହା ଛାଡୁଛନ୍ତି ସବୁ ମରିଗଲେଣି ତୁ କଟକ ମା କୋଉ ଜାଗାକୁ ମୁଁ କେମିତି ଜାଣିବି କୋଉ ଜାଗା ତାଙ୍କର କଣ ସେ ଯୋଉ ପଢେଇବେ କଣ ସେ ଯୋଉ କଣ ନିକା ପଢାନ୍ତି ନା କଣ ପଢାନ୍ତି ମୋ ମାଟା ତୁ ମୋବାଇଲ ଟା ଟିକେ ଅନ୍ ରଖିବୁ ମୋବାଇଲ ଅନ୍ କେମିତି ରଖିବୁ ମୋବାଇଲ ବା ତା ପାଖରେ ରହୁଛି ସେ ଅଫ୍ କରିଦଉଛି ବାପା ଭାଇ ଭାଇ ନମ୍ବର ତାର ଗୋଟେ ଡ୍ରେସ ଫ୍ରେସ କରିକି ଆସ କେମିତି କଣ କରି କଟକ ତୁ ଶୁଣୁ ବବି ପାସୱାର୍ଡ ଜାଣିଛୁ ବବି କଣ ଫୋନ ଅନ୍ କରୁଛି ହଁ ସିଏ ପ୍ରାୟ ଟାଇମ ଅନଲାଇନ୍ ରହୁଛି ତା ପାସୱାର୍ଡ ସେ ମତେ ଆଜି ପର୍ଯ୍ୟନ୍ତ କହୁନି କାଲି ବାହାରେ ପଚାରିଲି ମୁଁ କହିଲି ପାସୱାର୍ଡ ଦଉନି କେତେବେଳେ କୁଆଡେ ପଳଉଛି ମୋର କଣ ଦରକାର ପଡିବ ଘରକୁ କଲ୍ କରିବି ତମ ଘରକୁ ତୁ ଜାଣିବୁ କଣ କରିବୁ ମାଲ କୋଉ ଜାଗା ଟିକେ କଟି ମୋ ଧନଟା ଜାଣିବି ବାପା କୋଉଠି ଅଛୁ ମୁଁ ଏବେ ପୁରୀରେ ଅଛି ପୁରୀରେ କୋଉଠି ସେ ଯୋଉ ହୋଟେଲ ହଁ ପୁରୀରେ ହୋଟେଲ ଅଛି ସି ବିଚ୍ ପାଖ ହୋଟେଲ ଅଛି ହେଲେ ଯୋଉ ତୁ ଏଇନା ଆସିଲେ ମୁଁ 10 ଭିତରେ ସେ ମତେ ନେଇକି ଯିବେ ଆସିଲେ ବି ଧରି ପାରିବୁନି ହୋଟେଲ ଗଲାକୁ ବି ପଇସା ପତ୍ର ଦେଇଦେଇଛନ୍ତି ସେ କହୁଛନ୍ତି ଆମେ ରେକର୍ଡ କାହାକୁ ଦେଖେଇବୁନି କିଛି କରିପାରିବିନି ସେ ପୋଲିସ ତାର ଆକ୍ସେପ୍ଟ କରୁନି କୋର୍ଟ ମ୍ୟାରେଜ କୁ 7 ହେଇନି ବୋଲି ଆଉ ତାଙ୍କ ଘର ସିଆଡେ ପ୍ରେସର ପକେଇଲା ବେଳକୁ ଇଏ ମୋ ଉପରେ ଯେ କଣ ଯାହା ହଉଛି ମୋ ମାଲ ତୁ ଖାଲି କୋଉ ଜାଗାରେ କଣ ଅଛୁ ମେନ୍ ବାଟେ ହିଁ ନେବେ ସେ ଆଉ କାଲି ବି ଜାକା ବାଟେ ହିଁ ନେଇଥିଲେ ମେନ୍ ବାଟେ ହିଁ ନେବେ ଯାହା ଯେମିତି କରିକି ଆଜି ବାପାଙ୍କ ଧରନ୍ତୁ କିନ୍ତୁ ପୋଲିସ ପାଖକୁ ଯିବନି ବାସ୍ନା ପାଇବେ ମୁଁ ଜଣାଉଛି ତମକୁ ମାରି ଫୋପାଡ଼ି ଦେବେ ସେ ନିଜେ ବଞ୍ଚିବା ପାଇଁ ମାରିଦେବେ ମତେ ତୁ ପୋଲିସ ହୋଟେଲ କୋଉ ହୋଟେଲ କହନି ହୋଟେଲ ନା ସେ ବା ପୁରୀ ସି ବିଚ୍ ସେ ଯୋଉ ଗଳି ସେଇ ଗଳିରେ ଜାଣିଛୁ ମୁଁ ହୋଟେଲ ନା ଏତେ ଭଲସେ ଦେଖିନି ଆଉ ପୁରୀ ତୁ ଏଇନା ଆସିବାକୁ ଭାବିଲେ ପହଞ୍ଚି ପାରିବୁ 10 ଭିତରେ ସେ ମତେ ଏଠୁ କାଢିକି ନେଇଯିବେ 10 ନେଇଯିବେ ହଁ ତୁ କାଲି ମତେ ଟିକେ ପୁରୀ ବୋଲି କହିଲୁ ମୁଁ ଜାଣିନଥିଲି ପୁରୀ ବୋଲି ରାତିରେ ଭଲସେ କଥା ହେଇକି ଆସିଲି ଯେ ମୁଁ ଜାଣିଲି ପୁରୀ ନହେଲେ ସେ ମତେ ଯୋଉ ଏଠୁ ବାଟରୁ ମତେ କଣ ଦେଇଦେବି ମୁଁ ଶୋଇପଡୁଛି ଆଜି ଜାଣିବି ବୋଲି ଦେହ ବହୁତ ହଉଛି ମୁଁ ବଞ୍ଚିପାରିନି ତୁ ନ ଆସିଲେ ମୁଁ ମରିଯିବି କଣ ମୋ ଭିତରେ ସବୁ ଛାଡିଛନ୍ତି ମୁଁ ମରି ସାରିଲିଣି ମାଲ ତୁ ଯଦି ନ ଆସୁଛୁ ମୁଁ ସତରେ ମରିଯିବି ତୋ ବାପା ବି ମରିଯିବ ତୁ ଯା ତୁ ବାପାଙ୍କୁ କହ ଯାହା ଯେମିତି କରି କଟକରୁ ଆଜି ଧରନ୍ତୁ ଯଦି ଆଜି ମୋତେ କଟକରୁ ନ ଧରିପାରିଲେ ଆଉ କେବେ ଧରିପାରିବେନି ସେ ମୋତେ ପ୍ରେସର ପକେଇଲେଣି ଷ୍ଟେଟମେଣ୍ଟ ପୋଲିସ ପାଖରେ ଯାଇ ଷ୍ଟେଟମେଣ୍ଟ କହିବାକୁ ହଁ ତୁ ତାଙ୍କ ଶୁଣ ତୁ ତାଙ୍କ କଥାରେ ହଁ ରାଜି ହୁଅ କିନ୍ତୁ ପୋଲିସ ପାଖରେ ତୁ ତୋ କାମ କରିବୁ ଆମକୁ ପାଇଲା ମାନେ ତୁ ତୋ କାମ କରିବୁ ଆଉ ମୁଁ ସେ କରିବି ଯେ ସେ ବା ମୋ ଦେହରେ କଣ ଛାଡି ଦଉଛନ୍ତି ଖାଲି ସିଏ ଛାଡି ଦେଲେ ବି ମା କିଛି ହବ ନାହିଁ ତୁ ଖାଲି ଜେମା ଶୁଣି ମାକୁ ମା ଥାନପତି ମାକୁ ଡାକେ ଡାକେ ତୁ ଖାଲି ମତେ କେମିତି କଣ ମୋବାଇଲ ଲୋକେସନ ଟା ଦେଇଦିଅନ୍ତୁ କି ମୋବାଇଲ ଲୋକେସନ ବା ଫୋନ ଅଫ କରିଦଉଛି ଲୋକେସନ ନେଇକି କଣ ତୁ ମତେ ଦେଇ ଦେଇକି ତୁ ହଉଛି ଯୋଉ କାଟିଦେନି ନେଟ୍ ଅନ୍ କରି ମାନେ ସେ ମେସେଜ ଦେଇଛି ଡବଲ ଟିକ ହବ ଜାଣିଦବ କଣ କରିବି ମାଲୁ ତୁ ଟୋଲଗେଟ୍ ଫୋଲଗେଟ୍ରେ ଲୋକ ଜଗା ବାପାଙ୍କ ଲୋକ ଜଗେଇବେ ଚାରିଆଡେ ଲୋକ ଠିଆ କରି ରଖିଦା କଟକ ଆଜି ସେ ଯାହା ବେଳେ ତା ବାପା ଭାଇଙ୍କି ଜଗ ତା ବାପା ଭାଇ କଟକରୁ ଯାହା ବେଳେ ଆସିବେ ବାପା ଭାଇ ବିନା ହବନି ଏଟା ବାପା ଭାଇ ଯାହା ବେଳେ ଆସିବେ ଏଇଠୁ ଧର ଏଠୁ ନ ଧରିଲେ ଆଉ ପାରିବନି ତମେ ତାଙ୍କୁ ହଉ ତୁ ରଖିଦେ ମୁଁ ପରେ କରିବି ହଉ ମା ତୁ ଖାଲି ଟିକେ ମତେ ଖାଲି ଫୋନ ସେ ଯୋଉ ମସଜିଦ କି ନେବେ ମତେ ସେ ମସଜିଦରେ ଖାଲି ତୁ ପରିସ୍ରା ବାହାର କରିକି ମୋବାଇଲ ଟା ଆଣି ମତେ ଖାଲି କହିଦେବ କୋଉ ମସଜିଦ ଇଏ କରିବି କିନ୍ତୁ ଭରସା ରଖିବୁନି ପାଖରେ ରହୁଥିଲି ପୁରା ମାଲ ତୁ ପରିସ୍ରା କହିକି କେତେ କଣ ବାହାନା କରିକି ଟିକେ ପଳେଇ ଆଇ ହଉ ତୁ ରହ।